କେହି ଜଣେ କହିଛନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ କହିବାକୁ ଚାହୁଁଛି। ଥରେ ଗୋଟେ ରାଜ୍ୟ ଜଣେ ରାଜା ଥିଲେ। ସେ ତାଙ୍କ ସୈନ୍ୟବାହିନୀଙ୍କ ସହିତ ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲେ। ବଣରେ ବୁଲୁ ବୁଲୁ ଶିକାରୀ ପାଇବା ଉଦ୍ଦେଶ୍ୟରେ ସେ ବଣ ମଧ୍ୟକୁ ପଶି ଯାଇଥିଲେ, ଯାହାଫଳରେ ସେ ବାଟବଣା ହୋଇଯାଇଥିଲେ। ନା ସେ ତାଙ୍କ ସୈନ୍ୟବାହିନୀକି ପାଇଲେ, ନା ରାଜ୍ୟକୁ ଫେରିବା ପାଇଁ ବାଟ ପାଇଲେ। ସେ ବଣରେ ବୁଲୁ ବୁଲୁଛନ୍ତି ଗଲା, ବୁଲୁ ବୁଲୁ ସେ ଥକା ହେଇପଡ଼ିଲେ, ପୁରା ହାଲିଆ ହେଇଗଲେ। ହାଲିଆ ହୋଇକି ସେ ଏକ ଆମ୍ବ ଗଛ ମୂଳେ ବସି ପଡ଼ିଲେ। ସେତେବେଳୁ ଆମ୍ବ ଗଛରେ ଆମ୍ବ ଗୁଡ଼ିଏ ଗୁଡ଼ାଏ ଆମ୍ବ ପାଚିଥାଏ। ସେଥିମଧ୍ୟରୁ ଗୋଟିଏ ଆମ୍ବ ରାଜାଙ୍କ ଉପରେ ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ରାଜାଙ୍କ ଶରୀର କପାଳରେ ଏକ କ୍ଷତ, ରାଜାଙ୍କ ଶରୀର କପାଳରେ ଏକ କ୍ଷତ କରିଦେଲା ଆଉ ରକ୍ତ ବି ବୋହିବାକୁ ଲାଗିଲା। ରାଜାଙ୍କୁ ବହୁତ କଷ୍ଟ ହେଲା। ସେ ରାଜା ସାଙ୍ଗେ ସାଙ୍ଗେ ସେ କଷ୍ଟ ପାଇକି ସେ ରକ୍ତକୁ ପୋଛୁଛନ୍ତି। ସେହି ସମୟରେ କିଛି ଡକାୟତ ଦଳ ସେଠାକୁ ଆସି ପହଞ୍ଚିଗଲେ। ତାଙ୍କର ସେଦିନ ଥିଲା ବନଦେବୀଙ୍କ ପାଖରେ ଗୋଟେ ବଳି ଦେବା ଉଦ୍ଦେଶ୍ୟରେ। ସେ ରାଜାଙ୍କୁ ଦେଖିଲେ, ସୁନ୍ଦର ଚେହେରା, ସୁନ୍ଦର ସ୍ୱାସ୍ଥ୍ୟ ଚେହେରା ଦେଖି ତାଙ୍କ ମନ ଖୁସି ହେଇଗଲା। ସେ ଚାହିଁଲେ, ଯାହା ହଉ, ଗୋଟେ ଉପଯୁକ୍ତ ବ୍ୟକ୍ତି ଆମେ ପାଇଛୁ, ଯାହାକୁ ଆମେ ବଳି ଦେଇପାରିବୁ। ସାଙ୍ଗେ ସାଙ୍ଗେ ସେମାନେ ରାଜାଙ୍କ ହାତ ଗୋଡ଼ ବାନ୍ଧି ସେଇ ସ୍ଥାନକୁ ନେଇଗଲେ। ତାପରେ ବଳି ଦେବା ପୂର୍ବରୁ କ'ଣ କରାଯାଏ ନା, ବ୍ୟକ୍ତିଙ୍କୁ ପ୍ରଥମେ ସ୍ନାନ କରାଯାଏ, ତାପରେ ତାଙ୍କୁ ଫୁଲହାର ଦିଆଯାଏ, ଚନ୍ଦନ ସିନ୍ଦୁର ଦିଆଯାଏ। ରାଜାକୁ ମଧ୍ୟ ସେହିପରି ଭାବରେ କଲେ। କରିସାରିଲା ପରେ ବଳି ଦେବାକୁ ଯେତେବେଳେ ନେବାକୁ ଯାଇଛନ୍ତି, ସେହି ସମୟରେ ଗୋଟେ ଡକାୟତର ନଜର ପଡ଼ିଲା ରାଜାଙ୍କ ସେ କ୍ଷତ ସ୍ଥାନ ଉପରକୁ। ସେ କହିଲେ, "ନାଇଁ ନାଇଁ ନାଇଁ, ଏଇଟା କେବେ ହେଇପାରିବ ନାହିଁ। କାରଣ ଏ ବ୍ୟକ୍ତି ଦେହରେ କ୍ଷତ ହୋଇଛି। ଆମକୁ ଗୋଟେ ଏମିତି ବ୍ୟକ୍ତି ଦରକାର, ଯାହାର କୌଣସି କ୍ଷତ ହୋଇନଥିବ, ତାହାକୁ ଆମେ ବଳି ଦେଇପାରିବା।" ତାପରେ ସେମାନେ ରାଜାଙ୍କୁ ସେଇ ଅବସ୍ଥାରେ ଛାଡ଼ି ସେମାନେ ପଳାଇଗଲେ। ରାଜା ମନେ ମନେ ଭାବିଲେ, ଯାହା ହଉ, ଆଜି ମୁଁ ଭାବିଥିଲି ଯେ କ୍ଷତ ହୋଇଥିଲା, ମୋତେ ବହୁତ କଷ୍ଟ ହୋଇଥିଲା, ମାତ୍ର ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେ ଫଳ ନ ପଡ଼ିଥାନ୍ତା, ତାହେଲେ ନିଶ୍ଚିତ ମୁଁ ଏ ଡକାୟତମାନଙ୍କ ହାତରେ ମୋ ଜୀବନ ଯାଇଥାନ୍ତା। ତାପରେ ରାଜା ସେ ସ୍ଥାନ ଛାଡ଼ି ପଳାଇଗଲେ। ତେଣୁ ଆମେ ଏଇ ଛୋଟିଆ ଗପଟାରୁ ଏଇ ଶିକ୍ଷା ଲାଭ କଲେ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାହିଁକି ଭଗବାନ ସବୁବେଳେ ଚାହାନ୍ତି ଯେ ମଣିଷ ଭଳି ଗୋଟେ ଶ୍ରେଷ୍ଠ ଜୀବଟିଏ ସେ ପୃଥିବୀପୃଷ୍ଠକୁ ଛାଡ଼ିଛନ୍ତି, ଯାହାକି ଅନ୍ୟମାନଙ୍କୁ ଉପକାର କରିପାରିବ। ନିଜର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ବି ଛାଡ଼ିଛନ୍ତି ଯେ ଲୋକମାନଙ୍କୁ ସାହାଯ୍ୟ କରିପାରିବ, ଲୋକମାନଙ୍କ ଭଲ ମନ୍ଦରେ ନିଜକୁ ନିୟୋଜିତ କରିପାରିବ। ଆଉ ତା ଛଡ଼ା ସେ ମନୁଷ୍ୟକୁ ଏପରି ଭାବେ ଗଢ଼ିଛନ୍ତି ଯେ ଭଲ ବୁଦ୍ଧି ବିବେକ ଦେଇଛନ୍ତି। ସେ ତ ସୁନ୍ଦର ସୃଷ୍ଟିରେ ଏତେ ଲୋକଙ୍କୁ, ଏତେ ପଶୁ ପକ୍ଷୀ ଜୀବଜନ୍ତୁକୁ ସେ ଗଢ଼ିଛନ୍ତି, ମାତ୍ର ମନୁଷ୍ୟ ଯାଇକି ଶ୍ରେଷ୍ଠ ପ୍ରାଣୀ, ଯାହାର କି ବୁଦ୍ଧି ବିବେକ ଦେଇଛନ୍ତି। ତେଣୁ ଆମକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଆମେ ନିଜ ନିଜର ବ୍ୟକ୍ତିତ୍ୱର ଶୀର୍ଷରେ ପହଞ୍ଚି ପାରିବା ଆଉ ନିଜକୁ ଅନ୍ୟ ଆଗରେ କିଣି ପ୍ରତିଭାବାନ ବୋଲି ପ୍ରମାଣିତ ମଧ୍ୟ କରିପାରିବା।